ସବୁଠୁ ବଡ଼ ଭୁଲ କଲୁ, ରବିବାର ଆସିକି ବହୁତ ଗହଳି ହେଇଛି ଜାଗାଟା, ତତେ ଗହଳି ଲୋକ ମିଳୁଛି, ବ୍ଲକ୍ କଲେ ଗଲା। ଆପଣଙ୍କ ଜୀବନର ଉଦ୍ଦେଶ୍ୟ କ'ଣ? ଦୁନିଆର ସବୁଠୁ ବଡ ସବୁଠୁ ଶାନଦାର ସୁଇମିଂ ପୁଲ, ସେଠି ପାଣି ପିଇବି ହବ। ମୁଁ ଜାଣିଛି ସେଥିରେ ସେପଟେ ଗାଧେଇକି ଏତେ ଗୋରା ହେଇଛି, ଏତେ ଗୋରା ହେଇଛନ୍ତି ଦେଖନ୍ତୁ ସେ ପାଣିରେ ଗାଧେଇ ଗାଧେଇ ଶିବୁ ଶିବୁ ଏତେ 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 ତୋଫା ଗୋରା ଏତେ ତୋଫା ଗୋରା ହେଇଛନ୍ତି ଶିବୁ ଆମର ସେ ପାଣିରେ ଗାଧେଇ ଗାଧେଇ ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଛୁ। ବହୁତ ହି ବଢିଆ ସ୍ମେଲ ଆସୁଛି ପାଣିରୁ, ଯେପରି ଲାଗୁଛି ଅତରର ପାଞ୍ଚ ଚାରି ଲିଟର କେଡ୍ ପକେଇ ଦେଇଛି ଅତର ଏଥିରେ, ଦେଖିପାରୁଥିବେ ସେ ପାଣି ଏଭଳି ସୁନ୍ଦର ପାଣି, ପାଣି ବାଲା ଫାଉଣ୍ଟେନ ଆମ ପଛ ପଟେ ଇଏ ହେଲା ପାଣି ବାଲା ଫାଉଣ୍ଟେନ, ଜଳକୁ ଶୁଦ୍ଧ କରି ଛାଡ଼ୁଛନ୍ତି, ଆହୁରି ଶୁଦ୍ଧ ପାଣି ଆସୁଛି ଆମର, ଦେଖିପାରୁଥିବେ କେତେ ପ୍ରକାର ଫିଲ୍ଟରେସନ ହେଇକି ଆମ ପାଣି ଗୁରା ଛାଡ଼ୁଛନ୍ତି ସମୁଦ୍ରକୁ, ସେଥିପାଇଁ ଆମ ପୁରୀ ସମୁଦ୍ର ଏତେ ଶୁଦ୍ଧ, କେତେ ପ୍ରକାର ଫିଲ୍ଟରେସନ ହେଇକି ଆମ ପାଣିଟାକୁ ଛଡ଼ା ହଉଛି ନଳା ପାଣିଟାକୁ। ନମସ୍କାର ପଡି ଯାଇଛନ୍ତି କାହିଁକି ପାଇଲି ମସ୍ତାନୀ କଣ ନା ପିଲା ଆସିକି ଦେଇଦେବେ, କିଏ କହିଲା ଦେଇଦେବେ ଦୌଡ଼ିଆ ଘରକୁ ପୁରୀ ସମୁଦ୍ର କୂଳ ବକ୍ତବ୍ୟ ଥିବ ସାହିଲ ହବିବି, କମ୍ ଟୁ ପୁରୀ ସମୁଦ୍ର କୂଳ, କମ୍ ଟୁ ଫିଲ୍ଟରେସନ ନଳା, ଦେଖିପାରୁଛୁ ଶୁଦ୍ଧ ତରକାରୀରେ ପାଣି ଆସୁଛି ଆମର, ବହୁତ କଷ୍ଟରେ ଏପଟୁ ପାଣି ଆସୁଛି ସେଇଠି ଯାଇକି ମିଶୁଛି, ମାଏ ମାଧବ ସାହିଲି ଗଳିବୁ ଶିବୁ ପକେଇ ଦା ପକା ପକା ଦେ ଉଠାଣି ପକା ଟାଣି ପକା ମରି ଯାଇଥାନ୍ତା ଏଇନା। ଭାଇମାନେ କ'ଣ କରିବାକୁ ଯାଉଛନ୍ତି?
ମାଛ ମାଛ ଧରିବ ବୋଧେ ନା ବଢିଆ ପାଣି ଫିଲ୍ଟରେସନ ହେଇକି ପୁରା ଶୁଦ୍ଧ ପାଣି ଚାହିଁଲେ ପିଇ ପାରିବେ ଆମ ଘର ମାନଙ୍କ ଆକ୍ୱାଗାର୍ଡରେ ଏତେ ଭଲ ପାଣି ଆସୁ ନଥିବ ଜଳବାୟୁ ଆମର ମାରିଦେ ମାରିଦେ ପେଲଦେ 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 ସନ୍ସେଟ୍ ବଢିଆ ଲାଗୁନି ସନ୍ଟା ବଢିଆ କ୍ୟାପ୍ଚର ବି ହେଇଛି ବଢିଆ କ୍ୟାପ୍ଚର ହେଇଛି ସନ୍ଟା ଦେଖିପାରୁଥିବେ ବଢିଆ କ୍ୟାପ୍ଚର କଟିଲା ଏମାନେ ଏକେଲା ଛାଡ଼ିକ ପଳଉଛୁରେ କଙ୍କଡ଼ାର ରାଜମହଲ ୟା ଭିତରେ କଣ ଅଛି କଙ୍କଡ଼ା ଦେଖିଦବା ଟିକେ ପୁରୀ ଫାଉଣ୍ଟେନ୍ ଫିଲ୍ଟରେସନ୍ ପାଣି ଇଣ୍ଡିଆନ୍ ଆଇଫୋନ୍ ୟୁଜର୍ସ ଏଇଠି ଏଟୁକା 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 ସୁଟ୍ କରୁଥିଲା ଏଇଠି ଦୌଡ଼ିକି ଫୋନ୍ ନେଇଯାଇଥିଲା ମୋର ଦେଖିଥିବେ ତ ଇଣ୍ଡିଆନ୍ ଆଇଫୋନ୍ ୟୁଜର୍ସ ଛାଡ଼ିଦେବି ଏ ମାଧବ କାଲି କିଣିଛି ଶିବୁ ଟିକେ ଦାନ୍ତ କି ଦାନ୍ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଥ୍ୟାଙ୍କ ୟୁ ଫର୍ ୱାଚିଂ ବାଏ ବାଏ ଦେଖା ହେବ ନେକ୍ସଟ ବ୍ଲଗ୍ରେ ଟାଟା